ଯେଉଁ ଦାବିପତ୍ର ଆମେ ଦେବା ପାଇଁ ଯାଉଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଚୁଡ଼ୁମୁହା ଭୋଗକୁ କୋଭଳି ଭାବରେ ଜିଆଇ ଟ୍ୟାଗର ମାନ୍ୟତା ମିଳିବ। ଚୁଡ଼ୁମୁହାକୁ ଜିଆଇ ଟ୍ୟାଗ ମାନ୍ୟତା ଦାବି। ଉମରସିଦ୍ଧ ବଳଦେବ ଜିଉ ହନୁମାନ ପୀଠ ଚୁଡ଼ୁମୁହାକୁ ଆଜି ଜିଆଇ ଟ୍ୟାଗ ମାନ୍ୟତା ପାଇଁ ବିଜେପିର ଦାବି। ରାଜ୍ୟର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସିଦ୍ଧ ବଳଦେବ ଜିଉ ଓ ଶ୍ରୀ ଶ୍ରୀ ହନୁମାନ ଜିଉଙ୍କ ପୀଠ ଉମରଠାରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପୀଠରେ ଚୁଡ଼ୁମୁହା ହେଉଛି ମୁଖ୍ୟ ଭୋଗ। ଭକ୍ତମାନେ ପ୍ରଭୁଙ୍କୁ ଏହି ଚୁଡ଼ୁମୁହା ଭୋଗ ଲାଗି କରିବା ଦେଖିବାକୁ ମିଳେ। ରାଜ୍ୟରେ ଅନେକ ହନୁମାନ ମନ୍ଦିର ରହିଥିଲା ବେଳେ କେବଳ ଉମରଠାରେ ହିଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଚୁଡ଼ୁମୁହା ଭୋଗ ମିଳିଥାଏ। ଏହି ଚୁଡ଼ୁମୁହା ତିଆରି କରୁଥିବା ପ୍ରଭୁଙ୍କ ସେବକମାନେ ଶହ ଶହ ବର୍ଷ ପୂର୍ବରୁ ବଂଶାନୁକ୍ରମେ ଏହାକୁ ତିଆରି କରି ଆସୁଥିବା ଜଣାପଡ଼େ। ଉମର ହନୁମାନ ପୀଠର ଚୁଡ଼ୁମୁହାକୁ ଜିଆଇ ଟ୍ୟାଗ ଅନ୍ତର୍ଭୁକ୍ତ କରାଯିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ଆଜି ମହାବୀର ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଉତ୍ସବ ପାଳନ ଅବସରରେ ମାହାଙ୍ଗାରୁ ବିଜେପି ଟିକେଟରେ ନିର୍ବାଚନ ଲଢୁଥିବା ସୁମନ୍ତ ଘଡ଼େଇ ଏକ ପ୍ରେସମିଟ୍ ଜରିଆରେ ଏହି ଦାବି ଉଠାଇଥିଲେ। ପ୍ରଶାସନିକ ସ୍ତରରେ ଏହି ଦାବି ଉପରେ ଗୁରୁତ୍ୱ ଦିଆଯିବାକୁ ଶ୍ରୀ ଘଡ଼େଇ ଅନୁରୋଧ କରିଛନ୍ତି। ନମସ୍କାର, ଆଜି ଏହି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଏବଂ ଆମ୍ବେଦକର ଜୟନ୍ତୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏ ପ୍ରେସ୍ ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀ ଉମରରେ ଯେଉଁଠି ବିରାଜମାନ କରିଛନ୍ତି, ଉମର ଗ୍ରାମ ପଞ୍ଚାୟତରେ, ଏବଂ ଶ୍ରୀ ଶ୍ରୀ ହନୁମାନଜୀ ମଧ୍ୟ ଅଛନ୍ତି, ତାଙ୍କର ଯେଉଁ ପ୍ରସିଦ୍ଧ ଭୋଗ ରହିଛି ଚୁଡ଼ୁମୁହା ଭୋଗକୁ ଅନାଦି କାଳରୁ ପ୍ରଚଳନ, ଏହି ହେଉଛି ଓଡ଼ିଶାରେ ବିରଳ ଏବଂ ଓଡ଼ିଶା ପ୍ରସିଦ୍ଧ ମଧ୍ୟ। ଭକ୍ତବୃନ୍ଦ, ସେବାୟତମାନେ ଏବଂ ସମସ୍ତ ବୁଦ୍ଧିଜୀବୀ ମହଲରେ ଗୋଟେ କଥା ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ଆମର ଏହି ଭୋଗକୁ ଜିଆଇ ଟ୍ୟାଗର ମାନ୍ୟତା ମିଳୁ। ସେଥିପାଇଁ ଆମ ସାମ୍ନାକୁ ଯେତେବେଳେ ଏ ବିଷୟ ଆସିଛି, ଆମେ ଏହା ପାଇଁ ରାଜ୍ୟ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଜଣାଉଛୁ ଯେ କିଭଳି ଭାବରେ ଯେଉଁ ଭକ୍ତବୃନ୍ଦଙ୍କର ଯେଉଁ ଦାବି ରହିଛି ଯେ ଚୁଡ଼ୁମୁହା ଭୋଗକୁ ଜିଆଇ ଟ୍ୟାଗ ମାନ୍ୟତା ମିଳୁ, ସେଇଟା ଯଥାଶୀଘ୍ର କେମିତି ପୂରଣ ହେବ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଏବଂ ନିବେଦନ କରୁଛୁ। ଭକ୍ତବୃନ୍ଦଙ୍କର ଏ ଆସ୍ଥା ଉପରେ ଯେମିତି ସରକାର ନଜର ରଖିବେ ଏବଂ ଏହାକୁ ପୂରଣ କରିବେ। ନିଶ୍ଚିନ୍ତ ଭାବରେ ମୁଁ ମୋର ପ୍ରଥମ ମୋର ଯେଉଁ ନିର୍ବାଚନୀ ଇସ୍ତାହାରରେ ପ୍ରଥମରେ ଇଏ ରହିବ ଯେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀ ହନୁମାନଜୀଙ୍କର ଯେଉଁ ଭୋଗ ଅଛି ଚୁଡ଼ୁମା ଭୋଗ, ତାକୁ କିଭଳି ଭାବରେ ଜିଆଇ ଟ୍ୟାଗ ମାନ୍ୟତା ମିଳିବ। ଯେ ଆମର ଯେଉଁ ପ୍ରସିଦ୍ଧ ଉମର ହନୁମାନଜୀଙ୍କ ପକ୍ଷରେ ଯେଉଁ ଚୁଡ଼ୁମା ହେଉଛି, ଏ ଚୁଡ଼ୁମା ସାରା ଭାରତରେ ଅନ୍ୟ କୌଣସି ଜାଗାରେ ଏଭଳିଆ ଭୋଗ କୌଣସି ଜାଗାରେ ଏମିତି ହେଇନି। ସେଥିପାଇଁ ସାରା ଭାରତରେ ଓଡ଼ିଶାରେ ଚୁଡ଼ୁମା ଇଏ ଗୋଟେ ଅନ୍ୟ କେଉଁ ଜାଗାରେ ଦେଖାଯାଏ ନା, ଏବଂ ଏହାର ମଧ୍ୟ ସୁସ୍ୱାଦୁ ଅଛି, ପ୍ରସାଦ ଲୋକ ସମସ୍ତେ ଆକୁ ଲୋକ ଗ୍ରହଣ କରିଥାନ୍ତି। ଆଚ୍ଛା, ଆମେ ଆଜି ଆପଣ ଯଦି କହିବା ଆଜି ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ନବବର୍ଷ ଓଡ଼ିଆର, ଆଜି ଆପଣଙ୍କର ଯେ ବିଜେପି ସେ ଆଜି ଉଠାଇଛନ୍ତି ପ୍ରସ୍ତାବଟାକୁ ରାଜ୍ୟ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଦେବେ ବୋଲି, ଏବଂ ଜିତିଲା ପରେ ମଧ୍ୟ ଏହାକୁ ଆଗେ ବା ତୁରନ୍ତ କରିବେ ବୋଲି କହିଲେ ନାଇଁ, ସେ ଏଇଟା ଆମର ନିର୍ବାଚନ ଇସ୍ତାହାରରେ ରହିବ ଏବଂ ଆମେ ବି ଆ ପରେ ଜିତିଲା ପରେ ବି ବା ସରକାରଙ୍କ ତରଫରୁ କୌଣସି ଯାହା ହେଲେ ଆମେ ଚେଷ୍ଟା କରୁ ସରକାରଙ୍କ ପ୍ରେସର ପକାଇ ଆକୁ କରିବା ପାଇଁ, ଯେହେତୁ ଅନ୍ୟ କୌଣସି ଦଳ ଏହାକୁ ଗୁରୁତ୍ୱ ଦେଉନି ଆମର ପ୍ରାର୍ଥୀ ସୁମନ୍ତ ଗଡ଼େଇଙ୍କ ମାଧ୍ୟମରେ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।